ଅନ୍ୟପଟେ ସ୍କୁଲ ମିଶ୍ରଣକୁ ଗ୍ରାମବାସୀଙ୍କ ବିରୋଧ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଚଷା ଗୁରୁଜାଙ୍ଗ ପଞ୍ଚାୟତ ଧୁରୁଡ଼ିପାଲି ଗାଁରେ ଥିବା ଧୁରୁଡ଼ିପାଲି ପ୍ରାଥମିକ ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ 2 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଚଷା ଗୁରୁଜାଙ୍ଗ ଉଦୟପୁର ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯିବା ନେଇ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ସ୍କୁଲରେ 25ରୁ 30ଟି ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ପ୍ରଧାନ ଶିକ୍ଷକ ଭୁଲ ତଥ୍ୟ ଦେଇଥିବାରୁ ସ୍କୁଲଟି ବନ୍ଦ ହେବାକୁ ଯାଉଛି କହି ଗ୍ରାମବାସୀ ପ୍ରଧାନ ଶିକ୍ଷକ ବିରୋଧରେ ଅଭିଯୋଗ କରୁଛନ୍ତି। ଏହାସହ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିୟମିତ ଭାବରେ ସ୍କୁଲକୁ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯେଉଁ ତାଙ୍କ ସ୍କୁଲ ଉଠିଯିବ ବୋଲି ସେମାନେ ବିରୋଧ କରୁଛନ୍ତି। ଆଉ ହେଲେ ଆମର ଛୋଟ ଛୁଆମାନେ ଆଉ ଗୋଟେ ପର ଗାଁକୁ କିନ୍ତୁ ପଢ଼ିଯିବେ, ଆମ ସ୍କୁଲଟା କିନ୍ତୁ ରହିବ, ଆମେ ଏତିକି ଆପଣଙ୍କୁ ଦାବି କରୁଛୁ। ଆଜ୍ଞା ଆମ ପିଲା ନାହିଁ ବୁଲିକିରି କହୁଛନ୍ତି ନା, ଆମର ପିଲା ଅଛି, ପିଲାମାନେ ଆସୁଛନ୍ତି ସ୍କୁଲରେ, ଯେଉଁ ତାଲା ପଡ଼ିଯାଉଛି ଆଉ ଛୁଆମାନେ ଲେଖା ପଢ଼ା ସବୁ ଏଇଥିରେ ଅଛନ୍ତି ଆଉ ଘରୁ ଆସିଲେ ସ୍କୁଲରେ। ସେ ଲେଟ୍ରେ ଆଡ଼ମିସନ୍ କଲେ କିନ୍ତୁ ସେ ଷ୍ଟ୍ରେନ୍ଥ ବି ଦେଇନାହାନ୍ତି ଆଉ ସାର୍ ପ୍ରାୟ ଆସୁନାହାନ୍ତି।